ଯାହା ହଉ ଦିନ ପରେ ଦିନ ଯାଇ ଗୋଟେ ବର୍ଷ ବିତିଗଲା। ଏଥର ମୁଁ ତୀର୍ଥ ଯିବି। ମୁଁ ବହୁତ ଖୁସି। ମୁଁ ତୀର୍ଥ ଯିବି ଆଉ। ସେ ଏଲିସି ବୋଉ ସବୁଦିନ ଆସେ, ଆଜି କଣ ଆସୁନି? କଥା କଣ? ନାନୀ, ଏ ନାନୀ, କଣ କରୁଛୁ? ଆସେ ଘରଟା ଭିତରେ ପଶିଛୁ ବାସେ ଟିକେ ବାହାରକୁ। ଇଲୋ ବୋଉଲୋ, ତା କଥା ଭାବୁ ଭାବୁ କଣ ଆସିଲାଣି? ମୁଁ ଯାଏ ସେ ତୀର୍ଥ କଥାଟା କହିବି। କିଲୋ ଏମିତି ହଲ ହଲ ହୋଇ କାହିଁ ଆସିଛୁ? ଟିକେ ଧୀରେ ଧୀରେ ଆସେ, ପଡିଯିବୁ। ତୁ ଜାଣିଛୁ ଆଜି ମୁଁ ବହୁତ ଖୁସି। ଆଲୋ ଶୁଣୁ, ଦିନ ପରେ ଦିନ ଯାଇ ତ ଗୋଟେ ବର୍ଷ ବିତିଗଲା। ଏଥର ପୁଣି ଆସିଛି ତୀର୍ଥ ବୁଲି ଯିବା ପାଇଁ। ତୁ ଯିବୁ ନା ଲୋ? ଆମେ ଗୋଟେ କାମ କରିବା, ଆଜି ହେଲା ରବିବାର, ଆମେ କାଲିଠୁ ବାହାରି ପଡ଼ିବା। କଣ କହୁଛୁ? ହଁ ଲୋ ନାନୀ, ଯଦି ତମେ ସମସ୍ତେ ଏକାଠି ହେଇସାରିଲଣି ତାହେଲେ ମୁଁ କଣ ମନା କରିପାରିବି? ମୁଁ ବି ଯିବି। ଆଚ୍ଛା, ଫାଷ୍ଟ ପୁରୀ, କୋଣାର୍କ, ଚନ୍ଦ୍ରଭାଗା ଆଉ ଯାହା ଯାହା ନନ୍ଦନ କାନନ କୁନ୍ଦନି ଅଛି ବୁଲି ନାଇବା ଆଉ। ଯିବା ବୁଲିନା ଆସିବା ଆଉ। ଏ ନାନୀ, ମୁଁ କଣ ଶୁଣିଲି ତମମାନେ ସବୁ ତୀର୍ଥ ଯାଉଛ? ଆଉ ମୁଇଁ ଯିବି, ମୋ ନାଁଟା ବି ସେଇଟା ଲେଖେଇ ଦବ। ଆଉ କାଲିଠୁ ପରା ଯାଉଛ, ମୁଇଁ ବି ଯିବି ନାନୀ। ହଁ ତୁ ବି ଯିବୁ, ତୋ ନାଁଟା ବି ଲେଖେଇ ଦେଇଛି। ତୁ ଏମିତି ହଲା ଲାଗି ହିଁ ଯାଉଛୁ। ଆମେ ସମସ୍ତେ ଯାକ ମିଶିନା ତୀର୍ଥ କରିବା ପାଇଁ ଯିବା। ହେଲୋ, ସେ ଦଳି ମାଇବା କଥା କି ଏତୁ ଜାଗା ଆସୁନି, ମତେ ଫୋନ ବି। ନାନୀ ମା, ସେ ଘରେ କଣ କରୁଛି କେଜାଣି? ହଁ ଶୁଭୁଛି। ଏଇଠି ତ ଆମେ ଏବେ ବସିକି ତୋ କଥା ଭାବୁଥିଲୁ। ଭିତରକୁ ବସ। ଆଲୋ, ସେ କଥା କଣ କି, ଏ ବର୍ଷ ଯୋଉ ତୀର୍ଥ ଯିବା ସେଇ ବିଷୟରେ ଡିସ୍କସ୍ କରୁଥିଲୁ। ହଁ, ମୁଁ କହିଦେଇଛି ଏମାନଙ୍କୁ ତୁ ବି ଯିବୁ ବୋଲି। ଆମେ 4 ଜଣ ସେପଟ ସାହିରୁ କେତେ ଜଣ ଯିବେ, ଏମିତି ଯିବା ଆଉ। ହଉ କାଲି ଲୋ ନାନୀ ଆସିବ। ହଉ ନାନୀ, ଠିକ୍ ଅଛି। କାଲି ଆମେ ତ ଠିକ୍ ଟାଇମ୍ରେ ତୀର୍ଥ କରିବାକୁ ଯିବା। ଆଉ ମୁଁ ତାହେଲେ ଯାଉଛି, ଘରେ ଆମର ଆଡ଼େ ବହୁତ କାମ ପଡ଼ିଛି। ଖାଲି କଣ ଫୋନ୍ କଲେ ଏମର୍ଜେନ୍ସି ବୋଲି ପଳେଇ ଆସିଲି। ନାନୀ, ମୁଁ ବି ଯାଉଛି ଲୋ, ମୋର ପୁଣି କାଲି ପାଇଁ ସଜ ହବାକୁ ପଡ଼ିବ, ବହୁତ ଲେଟ୍ ହେବ। ଆଉ ନାନୀ, ମୁଁ ଯାଉଛି। ଯାଉ, ସମସ୍ତେ କାଲି ଆସିବ, ଠିକ୍ ଟାଇମ୍ରେ ପହଞ୍ଚିଯିବ ହେଲା। ଯୋଉ ଟାଇମ୍ରେ କଥା ହେଇଥିଲେ ଏଇ ଟାଇମ୍ରେ ଆସିବ, ତୀର୍ଥ କରିଯିବା। ହଉ ଯାଅ। ଯାହା ହଉ ସମସ୍ତେ ଭଲରେ ରାଜି ହେଇଗଲେ। ଗତ ବର୍ଷ ଭଳିଆ କେଁ କଟରରେ ଏଣେ ଗେଛ କେହି ବି ହେଲେନି। ମୁଁ ଯାଏ ମୋ ବୋହୂକୁ କହିବି, କାଲି ସିଏ ମୋ ପାଇଁ କଣ ସବୁ ଯୋଗାଡ଼ କରିଦେବ। ବୋହୂ, ଆଲୋ ଏ ବୋହୂ, ସେ ଭିତର ଘରଟାରେ କଣ କରୁଛୁ ମୋ ସବୁବେଳେ? ଡାକୁଥିଲେ, କୁହନ୍ତୁ। ଆଲୋ, ତୁ ଶୁଣିଲୁଣି? କାଲି ପା ଆମେ ଭୋରୁ ତୀର୍ଥରେ ଯିବୁ। ଆଉ ବାଟରେ କାହିଁ କଣ କିଣିକି ଖାଇବି? କରୋନା ଟାଇମ୍, ଭଲ ମନ୍ଦ କେତେ କଥା। ଆଉ ଗୋଟେ ବଡ଼ ଚକୁଳି, ତୁ ତ ଜାଣିଛୁ ଆଉ ମୁଁ ଖାଇବା ପାଇଁ ଭଲ ପାଏ। ଗୋଟେ ମୋଟାର ପିଠା ଖଣ୍ଡେ ପୋଡ଼େଇ ଦେଇଥିବୁ। ଆଉ ସେପଟ ଘରେ କିଛି ବୋଟ ଅଛି, ଯଦି ଭାଜି ଦିଅନ୍ତୁ। ଆଉ ଗୋଟେ ପାଣି ବୋତଲ ଦେଇଥିବୁ, ଗୋଟେ ବିସ୍କୁଟ ପ୍ୟାକେଟ ଦେଇଥିବୁ, ଆଉ ଗୋଟେ ଛତୁଆ ଦେଇଥିବୁ, ଗୋଟେ ପ୍ୟାକେଟରେ ଛୋଟ ଏତିକି ଭର୍ତ୍ତି କରିକି ଦେଇଥିବୁ। ଆଉ ହଁ, କଦଳୀ ଶୁଣୁ, କଦଳୀ 2 ଡଜନ ଦେଇଥିବୁ। ତୁ ତ ଜାଣିଛୁ ମୁଁ ଜମା ଭୋକ ସମ୍ଭାଳି ପାରେନି। 2-4 ଡଜନ ଦେଖିକି କେତେ ଦେଇଥିବୁ ଆଉ। ହଉ, ଏଥର ଯା।